ଏରୋନଟିକ୍ସମାନଙ୍କୁ ନିଯୁକ୍ତ ଦେଇ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ତିରିଶଠାରୁ 42 ମିନିଟ ପର୍ଯ୍ୟନ୍ତ ସବୁଠି ଯୁବକମାନେ ଚାକିରିରେ ଭର୍ତ୍ତି ହେଉଛନ୍ତି। ଯୁବକଙ୍କ ଭିତରେ ଜାତୀୟ ଏକତା ଓ ନେତୃତ୍ୱ ସୃଷ୍ଟି କରିବାକୁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ପାରାସିରିଠାରୁ ଯୁବ ଦିବସ ଆୟୋଜନ ସମୟ ବିଭିନ୍ନ ପଦଯାତ୍ରା 20,000ରୁ ଅଧିକ ବିକ୍ରମ ଛାତ୍ରଙ୍କୁ 35ଟି ସରକାରୀ ପଲିଟେକ୍ନିକ୍ କଲେଜରେ ଟ୍ରେନିଂ ଦିଆଯାଇଛି। ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫାଇନାନ୍ସିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିକ୍ଷାପ୍ରାପ୍ତ କରି ଚାକିରି କରିବାର ସୁଯୋଗ ପାଇଛନ୍ତି। ଏହାସହ ବୈଷୟିକ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ଲାଭ କରିବାକୁ ସିଙ୍ଗାପୁର ସହିତ ବୁଝାମଣା ସ୍ୱାକ୍ଷରିତ ସ୍ୱର୍ଣ୍ଣ ପଦକ ଜିତି ଜିଲ୍ଲା ଖେଳାଳି ରଚିଛନ୍ତି ଇତିହାସ।